ଆଜିର ଏହି ମାହେନ୍ଦ୍ର ବେଳାରେ ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟ ଅଧ୍ୟୟନ କରିବା। ସମସ୍ତ ମୋର ଅତି ଆଦରର ଭାଇ ଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଗତ କାଳାଂଶରେ ଆମେ ପଢ଼ିଥିଲେ ଉତ୍ତର ଆମେରିକା, ତାହାର ପ୍ରାକୃତିକ ଗଠନ ବିଷୟରେ ଆମେ ପଢ଼ିଥିଲେ। ପୁଣି ଉତ୍ତର ଆମେରିକାରେ ପ୍ରବାହିତ ହେଉଥିବା ବିଭିନ୍ନ ନଦୀମାନଙ୍କ ବିଷୟରେ ଆମେ ପଢ଼ିଥିଲେ। ସେଣ୍ଟ ଲରେନ୍ସ ନଦୀ, ମିସୋରୀ, ମିସିସିପି, କଲମ୍ବିଆ, କଲୋରାଡୋ ଏସବୁ ନଦୀଗୁଡ଼ିକ ସେଠି ଉତ୍ତର ଆମେରିକାରେ ପ୍ରବାହିତ ହୋଇଛି, ତାର ବିଷୟରେ ଆମେ ପଢ଼ି ସାରିଛୁ। ପୁଣି ଉତ୍ତର ଆମେରିକାର ଜଳବାୟୁ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଆକୁ ପଢ଼ିବା, ପରବର୍ତ୍ତୀ ଅଂଶ ଆମେ ପଢ଼ିବା। ବର୍ତ୍ତମାନ ପଢ଼ିବା ଉତ୍ତର ଆମେରିକାର ପ୍ରାକୃତିକ ଉଦ୍ଭିଦ। ଉତ୍ତର ଆମେରିକାର ଉତ୍ତରାଂଶରେ ଥିବା ତୁନ୍ଦ୍ରା ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ବରଫ ତରଳି ଗଲେ ସ୍ଥାନେ ସ୍ଥାନେ ବିଭିନ୍ନ ଜାତିର ଶୈବାଳ ଓ ହିମଗୁଳ୍ମ ଏଟା ସବୁ ଜନ୍ମିଥାଏ। ଏହି ପ୍ରକାର ପ୍ରାକୃତିକ ଉଦ୍ଭିଦକୁ ତୁନ୍ଦ୍ରା ଉଦ୍ଭିଦ କୁହାଯାଏ। ତାହେଲେ ତୁନ୍ଦ୍ରାଞ୍ଚଳ କାହାକୁ କୁହାଯାଏ? ଏସିଆ ମହାଦେଶର ତୁନ୍ଦ୍ରାଞ୍ଚଳ ପରି ଉତ୍ତର ଆମେରିକାର ଉତ୍ତରାଂଶରେ ମଧ୍ୟ ତୁନ୍ଦ୍ରାଞ୍ଚଳ ଦେଖାଯାଏ। ଏଠାରେ ବର୍ଷସାରା ବର୍ଷ ତମାମ ଜଳବାୟୁ ଅତ୍ୟନ୍ତ ଥଣ୍ଡା ରହିଥାଏ। ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ, ତାପମାତ୍ରା ହିମାଙ୍କ ଊର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥାଏ। ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହେତୁ ବୃକ୍ଷ ଅଧିକ ଉଚ୍ଚ ଏବଂ ସଳଖ ହୋଇଥାଏ। ଏହାକୁ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା କୁହାଯାଏ। ଏଟା ବେଳେବେଳେ ପରୀକ୍ଷାରେ ଆସେ, ଟାଇଗା କାହାକୁ କୁହାଯାଏ? ଆମେ ଉତ୍ତର ଲେଖିବା, ଏ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ତାପମାତ୍ରା ଅଧିକ ହେତୁ ବୃକ୍ଷ ଅଧିକ ଉଚ୍ଚ ଓ ସଳଖ ହୋଇଥାଏ। ଏହାକୁ ସରଳ ବର୍ଗୀୟ ଅରଣ୍ୟ ବା ଟାଇଗା କୁହାଯାଏ। ତ ଏହି ଅରଣ୍ୟରେ ସ୍ପ୍ରୁସ୍, ପାଇନ୍, ଫିର୍, ଦେବଦାରୁ ଆଦି ନରମ କାଠର ବୃକ୍ଷ ଜନ୍ମେ। ଉତ୍ତର ଆମେରିକାର ଦକ୍ଷିଣରେ ତାଳ, ମେହଗାନି ଓ ରୋଜଉଡ୍ ପ୍ରଭୃତି ଶକ୍ତ କାଠ ବିଶିଷ୍ଟ ବୃକ୍ଷ ଦେଖାଯାଏ। କେନ୍ଦ୍ରୀୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ବିସ୍ତୀର୍ଣ୍ଣ ତୃଣଭୂମିକୁ ପ୍ରେରୀ କୁହାଯାଏ। ଏଟା ମଧ୍ୟ ପରୀକ୍ଷାରେ ବେଳେବେଳେ ପଡ଼େ, ପ୍ରେରୀ କାହାକୁ କୁହାଯାଏ? ପ୍ରେରୀ କ'ଣ? ଆମେ ଉତ୍ତର ଲେଖିବା, କେନ୍ଦ୍ରୀୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ବିସ୍ତୀର୍ଣ୍ଣ ତୃଣଭୂମିକୁ ପ୍ରେରୀ କୁହାଯାଏ। ବନ୍ୟଜନ୍ତୁ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଉତ୍ତର ଆମେରିକାର ତୁନ୍ଦ୍ରାଞ୍ଚଳରେ ବଲ୍ଗା ହରିଣ, ୱାଇରସ୍, ଧଳା ଭାଲୁ, ବିଭର, ଧଳା କୋକିଶିଆଳି, ଲିଙ୍କ୍ସ, ମିଙ୍କ, ଗଧିଆ ପ୍ରଭୃତି ଲୋମଶ ପ୍ରାଣୀ ଟାଇଗା ଅଞ୍ଚଳରେ ବାସ କରନ୍ତି। ଠିକ୍ ସେମିତି ରକି ପାର୍ବତ୍ୟାଞ୍ଚଳରେ ବଡ଼ ବଡ଼ ଶିଙ୍ଗ ଥିବା ବଣୁଆ ଛେଳି ଓ ଗ୍ରିଜଲି ଭାଲୁ ଦେଖାଯାଆନ୍ତି।
ତେବେ ଆଜିର କାଳାଂଶକୁ ଆମେ ଏଇଠି ସମାପ୍ତ କରିବା। ବାକି ଯାହା ରହିଗଲା ପରବର୍ତ୍ତୀ କାଳାଂଶରେ ଆମେ ସେ ବିଷୟରେ ଆଲୋଚନା କରିବା। ତୁମର ଗୃହ କାର୍ଯ୍ୟ ହେଲା ଟାଇକା କାହାକୁ କୁହାଯାଏ। ପ୍ରଥମ ପ୍ରଶ୍ନ 1 ନମ୍ବରରେ ଏଟା ରହିବ। ଦ୍ୱିତୀୟ ପ୍ରଶ୍ନ ହେଲା 2 ନମ୍ବର, ପ୍ରେରୀ କାହାକୁ କୁହାଯାଏ। 3 ନମ୍ବର ପ୍ରଶ୍ନ ଯେ ଉତ୍ତର ଆମେରିକାର ତୁନ୍ଦ୍ରାଞ୍ଚଳରେ ଦେଖାଯାଉଥିବା 3 ଗୋଟି ଲୋମଶ ପ୍ରାଣୀର ନାମ ଲେଖ। এটা তোমার গৃহ কার্য যাহা পড়া ହେଲା ପଠିତାଂଶକୁ ଘରେ ନିଶ୍ଚିତ ରୂପେ ପଢ଼ିବେ। ଗୃହ କାର୍ଯ୍ୟ ଖାତାରେ ଗୃହ କାର୍ଯ୍ୟ ଲେଖିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।